ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଜି ସକାଳୁ ଗାଧୋଇ ଆସି ଖାଇବା ପାଇଁ ମୁଁ ଧରିକି ବସି ଯାଇଥିଲି ମୋର ଫେଭରାଇଟ୍ ଦହିବରା। ତାପରେ ଏତେ ଦିନ ପରେ ଫାଇନାଲି ଆଜି ଆମର ଧାନ ସବୁ ବିକ୍ରି ହୋଇଥିଲା। ନହେଲେ ଆଉ କିଛି ଦିନ ରହିଥିଲେ ମୂଷାମାନେ ସବୁ ମାଗଣାରେ ବୋହି ନେଇଥାନ୍ତେ। ତାପରେ ଖରାବେଳେ ଆଜି ଆମେ ସମସ୍ତେ ଏକାଠି ମିଶିକି ଖାଇଥିଲୁ। ଆଉ ଖାଇ ପିଇ ସାରିଲା ପରେ ଆମେ ସମସ୍ତେ ବାହାରିଥିଲୁ ଆମ ବଡ଼ ପିଇସୀମାଙ୍କ ଘରକୁ, କାରଣ ତାଙ୍କ ଦେହ ଭଲ ନାହିଁ ନା। ଆମେ ସମସ୍ତେ ମିଶିକି ତାଙ୍କୁ ଦେଖା କରିବାକୁ ବାହାରିଥିଲୁ। ଆଉ ଆମର ଯେହେତୁ ବଡ଼ ଫ୍ୟାମିଲି, ଗୋଟେ ଅଟୋରେ ସମସ୍ତଙ୍କୁ ଜାଗା ଧରିବନି। ସେଥିପାଇଁ କିଛି ଜଣ ଅଟୋରେ ଆଉ କିଛି ଜଣ ଆମେ ବାଇକରେ ଯାଇଥିଲୁ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମ ପିଇସୀମାଙ୍କ ଘରେ। ଆଉ ଇଏ ହେଉଛନ୍ତି ଆମ ବଡ଼ ପିଇସୀମା। କିଛି ଖାଇବନି। ଏଇ ପ୍ରକୃତରେ ଭାଇ ଭାଉଜ ଆଇଲେ। ଏଇ ଭାଇ, ମୋ କ୍ୟାମେରା ଅନ୍ ଅଛି, ମୋ କ୍ୟାମେରା ଅନ୍। ପ୍ରକୃତରେ ଭାଇ ଭାଉଜ ଆଇଲେ, ଟେକି ଟେକି ନେଇକି ଆଇଲେ। ସରୁନାହାନ୍ତି। ସାର୍, ମୁଁ କରିଛି। ଆସ। ସରୁନାହାନ୍ତି ଲୋକ। ଲାଷ୍ଟକୁ ବଡ଼ ମା। ଆଉ ତାପରେ ଯେହେତୁ ପିଇସୀମା ଏକୁଟିଆ, ତାପରେ ତାଙ୍କ ଦେହ ବି ଭଲ ନାହିଁ, ସେଥିପାଇଁ ନାନୀର ମୋର ମିଶି ସମସ୍ତଙ୍କ ପାଇଁ ଚା ବନେଇ ଦେଇଥିଲୁ। ତାପରେ ଚା ପିଇ ସାରି ସମସ୍ତେ ମିଶିକି ଲାଗି ଯାଇଥିଲୁ ଫଟୋ ଉଠେଇବାରେ। ଆଉ ଶେଷରେ ପିଇସୀମାଙ୍କୁ ନେଇ ସମସ୍ତେ ମିଶିକି ଗୋଟେ ଗ୍ରୁପ ଫଟୋ ଉଠେଇଥିଲୁ। ତାପରେ କିଛି ସମୟ ପରେ ସନ୍ଧ୍ୟା ହୋଇ ଆସିଥିଲା ଆଉ ଆମେ ସମସ୍ତେ ମିଶିକି ବାହାରିଥିଲୁ ଘରକୁ। ଆଉ ପିଇସୀମାଙ୍କ ଘରୁ ଫେରିଲା ବେଳେ ତାଙ୍କ ଗାଁରେ ଗୋଟେ ମେଳା ପଡ଼ିଥିଲା। ଆଉ ଏଇ ମେଳାଟିର ନାଁ ହେଲା ଗୁଣ୍ଡୁଣୀ ମେଳା। ଆଉ ଆମେ ସମସ୍ତେ ଭାବିଲୁ ଯାଇକି ସେ ମେଳା ଟିକେ ବୁଲି ଆସିବା। ତାପରେ ଆମେ ଯାଇଥିଲୁ ସେଠି ଥିବା ବ୍ରହ୍ମଦେବଙ୍କର ମନ୍ଦିରକୁ ଦର୍ଶନ ପାଇଁ। ତାପରେ ଆମେ ସେଠି ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ସାରି ଅଳ୍ପ କଣ ଟିକେ ଟିକେ ଖାଇଦେଇକି ଆମେ ଫେରିଥିଲୁ ଘରକୁ। ଆଉ ସାଙ୍ଗମାନେ, ଆମେ ତ ପ୍ରଥମେ ଆସି ପହଞ୍ଚି ଯାଇଥିଲୁ ଆଉ ମୁଁ ଏଠି ଅପେକ୍ଷା କରିଥିଲି ଅନ୍ୟମାନେ ସବୁ କେତେବେଳେ ଆସି ପହଞ୍ଚିବେ। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।